ଟ୍ରେକ୍ଟର ନେଉନାହାନ୍ତି ବୋଲି ଆମ ପାଖରେ ଗୋଟେ ଖବର ଅଛି, କ'ଣ ସତ୍ୟତା କ'ଣ? ଯଦି ଆସି ଡେଟ୍ ଆଉ ଥରେ ହେଉଛି କ'ଣ କରିବେ ବିକଳ୍ପ? ସେଇଟା ତାଙ୍କ ନିଜସ୍ୱ ମତ ଯେ ସେ ଆସିବେ କି ଆସିବେନି, ସେଇଟା ତାଙ୍କ ଆଡ଼ଭୋକେଟ୍ କ'ଣ ତାଙ୍କୁ କହିଥିବେ ସେଇଟା ତାଙ୍କେ ବୁଝିବେ। ତାଙ୍କ ବିଷୟରେ ତ ମୁଁ କିଛି ବି ଜାଣିନି, ସେ କୋର୍ଟ ଅଛନ୍ତି ଆଜି ପର୍ଯ୍ୟନ୍ତ ଜାଣିନି।